ଆଉ ଆମର ଏପଟେ ପୁରୀର ରେଡ୍ ଜୋନ୍ ରେ ହିଁ ଆଜି ବଣଭୋଜି ହଉଛି। ଆଉ ଆମର ପିଲାମାନେ ସବୁ ବସିକି ପୁରା ଏଞ୍ଜୟ କରୁଛନ୍ତି। ଆଉ ସେପଟେ ବି ପୁରା ଚୁଲି ଲାଗିଯାଇଛି ଆଉ ଭାତ ବି ବସିଛି। ଆଉ ଆମର ଏପଟେ କିଛି ରୋଷେଇ କରୁଛନ୍ତି। ଆଉ ରାହୁଲ ଏପଟେ ଚାଉଳ ଧୋଇବାକୁ ରେଡି ହଉଛି। ଆଉ ଇଏ ଆମର ଏପଟେ ସୁନିଲ ଭାଇ, ତାପରେ ସୁଶୀଲ, ତାପରେ ବଣ୍ଟି, ଜୟନ୍ତ, ତାପରେ ଆମର ଇଏ ହଉଛି ଅନ୍ତର୍ଜମୀ, ଆଉ ସେପଟେ ଲିପୁ ଭାଇ हाय हाय इतना सुकून। ଆମର ଅଛନ୍ତି। ଜଙ୍ଗଲ ଏରିଆରେ ପୁରା ଭୋଜି ହଉଛି। ଆଉ ଆମର ଏପଟେ ବୁଲିଆ ବହୁତ ଆଜି ପରିଶ୍ରମ କରିଛନ୍ତି। ଗୋଟେ ସବୁ ପିଆଜ ସବୁ କଟା କଟି ହେଇକି ରେଡି ହେଇକି ଥୁଆ ହେଇଛି। ବର୍ତ୍ତମାନ ଜାଳ ନାହିଁ, ଯାଉଛୁ ଜାଳ ଆଣିବାକୁ। ମାଛ ବି ଅଧା ଫୁଟି ଆସିଲାଣି। ଆହୁରି ସମୟ, ଆଉ କେତେ ସମୟ ଲାଗିବ? ଆଉ କେତେ ଅଧଘଣ୍ଟେ? ଆଉ 10 ମିନିଟ୍ ପରେ ଭାତ ବର୍ତ୍ତମାନ ରେଡି ହେଇଯିବ। ଭାତ ବି ରେଡି ହେଇଗଲା। ପୁଣି ଆଉଥରେ ପ୍ରିପେୟାର ହଉଛି ଚିକେନ ପାଇଁ। ଆଉଥରେ ପୁଣି ଫାର୍ଷ୍ଟ ରୁ ତେଲ ପକା ହେଲା। ଅଳ୍ପ ଅଳପ ଯେ। ଆଉ ଆମର ଏପଟେ ଗୁଲି ସବୁ ମସଲା କଟା କଟି ରେଡି ଥୋଇଛନ୍ତି। ଚିକେନ ରେ ଗୋଡେଇକା। ଆଉ ବର୍ତ୍ତମାନ ମୁଁ ଯାଉଛି ସାଲାଡ ପାଇଁ ସବୁ କାକୁଡି ପିଆଜ ସବୁ ଅଛି। ଆମର କଟାକଟି ହବ। ଗାଜର ବି ଆସିଛି। ହଁ କଞ୍ଚା ଲଙ୍କା କାଟ। ହଁ କଞ୍ଚା ଲଙ୍କା ଟମାଟୋ କାଟ। ଧନିଆ ପତ୍ର ପଛକୁ ପଡିବ। ପିଆଜ କଷା କଷି ହେଲେ ଆଉ ଟିକେ ଟାଇମ ଲାଗିବ। ଚିକେନ ପାଇଁକା ମସଲା ବି ରେଡି ହେଇଗଲା। ନା ଆଉ ଟିକେ ବସିବ? ହେଇନି? ଆହୁରି ସମୟ ଲାଗିବ। ଆଉ ସବୁଠାରୁ ଗୋଟେ ବଢିଆ ଜିନିଷଟେ ଜାଳ ଖୋଜିକି ଆଣିଛନ୍ତି ଆମର ବଣ୍ଟି ଆଉ କିଏ ଯାଇଥିଲା? ହଁ ଆମର ବଣ୍ଟି ଆଉ ସୁନିଲ ଭାଇ ଯାଇଥିଲେ ଇଏ ଜାଳ ନେଇକି ଆସିଛନ୍ତି। କାଗଜ ପେଟି ଯେ ଆଣିଛନ୍ତି ପୁଣି ତା ଦେହରେ ବୋତଲକୁ ଆଉ ନେଇକି ଆସିଛନ୍ତି। ଲିପି ଭାଇ, ହଁ କହୁନାହାନ୍ତି। ବଣଭୋଜିଟା କେମିତି ଲାଗୁଛି? ମଜା ସେମାନଙ୍କ କଷ୍ଟ ଦେଖି ମତେ ବହୁତ ଖୁସି ଲାଗୁଛି। ଆଉ କଣ କହିବି, ଖାଇସାରିଲେ ଯାହା କହିବି ଆଉ। ଠିକ ଅଛି ବଣ୍ଟି, କେମିତି ଲାଗୁଛି ବଣଭୋଜିଟା? ଲାଗୁଛି ଭାଇ, ବହୁତ ବଢିଆ ଲାଗୁଛି। ଆଉ ଅନ୍ତରା, କେମିତି ଲାଗୁଛି ବଣଭୋଜିଟା? ବଣଭୋଜି ଭଲ ଲାଗୁଛି। ବଣ ଭଳିଆ ହେଇଛି। ପାଣି ଫାଣି ଟିକେ ଅସୁବିଧା ହଉଛି। ତାପରେ କ୍ୟାମେରାମ୍ୟାନ ଟିକେ ହଲେଇ ଝାଡା ଫାଡା ଲାଗିଲାଣି। ହଁ। ଆଉ ଜୟନ୍ତ, କେମିତି ଲାଗୁଛି ବଣଭୋଜିଟା? ଭଲ ଲାଗୁଛି। ଆଉ କଲେଜ ପିଲା ଫାଷ୍ଟ କରୁଛୁ, ଭଲ ଲାଗୁଛି। ମୁଁ ଏତିକି ଆଶା କରୁଛି ପିଲାମାନେ ଆରଥରକୁ ବି ସାଥ ଦିଅନ୍ତୁ। ଆଉ ବଣଭୋଜିଟା ଆଜି କେମିତି ଲାଗୁଛି? କିଛି କେମିତି ଲାଗୁଛି ବଣଭୋଜିଟାକୁ? ତମେ ତ ଦେଖୁଥିବ ମୁଁ ଯାହା କରୁଛି ଆଉ ଯାହା କରୁଛ ଦେଖିଦବ। ତାହେଲେ ଲିପୁ ଭାଇ ଯୋଉଟା କହିଲେ ସେଇଟା ତାହେଲେ ସତ କଥା। ତାହେଲେ ଲିପୁ ଭାଇ କଣ କହିଲେ? ଖାଇବାକୁ ମିଳୁଛି। ଆଉ ମଜା ସେମାନଙ୍କ କଷ୍ଟ ଦେଖି ମତେ ବହୁତ ଖୁସି ଲାଗୁଛି। କେମିତି ଲାଗୁଛି ବଣଭୋଜିଟା? ବୁଲେଇ, ତମେ ମୟୂରଭଞ୍ଜରୁ ଆଇଛ, କଣ ତମ ଏକ୍ସପିରିଏନ୍ସ କୁହ? କହୁନ, ମୁଁ ଜାଳ ପୁରେଇ ମୋର ଭଲ ରେଡି ହେଇଗଲାଣି। ଆଉ ଗୋଟେ ରାହୁଲ ଆମର ବର୍ତ୍ତମାନ ଚିକେନ ପକେଇବ। ମସଲା ବି ସବୁ ଗ୍ରେଭି ଚିକେନ ବଡ ପିଲା ହେଇଯାଇଛି ଆମର ଏଇ ବୁନେଇ ଆଉ ଗାଡି ବନ୍ଦ କଲାଣି। ଓହୋ, ଗାଡି ବନ୍ଦ କଲାଣି। ଆଉ ବଡ ପିଲା ହେଲାଣି। ଓହୋ, ଚିକେନ ବି ରେଡି ହେଇଗଲେ। ଆଉ କେତେ ସମୟ ଲାଗିବ? ଆଉ 5 ମିନିଟ୍ ପରେ ଚିକେନ ପୁରା ରେଡି ହେଇଯିବ। ଆଉ ସେପଟେ ସାଲଡ ପାଇଁକା କାକୁଡି କଟା ହେଇଛି, ଆଉ ପିଆଜ କଟା ଚାଲିଛି। ଭୋଜି ବର୍ତ୍ତମାନ ସବୁ ରେଡି ହେଇଗଲା। ତାପରେ ଆମର ପିଲାମାନେ ବସିଲେ ଭୋଜି ଖାଇବାକୁ। ଭୋଜିରେ କେମିତି ଲାଗିଲା? ପେଟ ପୁରା ଖାଇଛି। ଆଉ ସୁନିଲ, ଭୋଜିଟା କେମିତି ଲାଗିଲା? ଭୋଜିଟା କେମିତି ହେଇଥିଲା? ଭୋଜିଟା କେମିତି ହେଇଥିଲା?